କଳିଙ୍ଗ ଷ୍ଟାଡିୟମରେ ଯୋଉ ଦୁଇଟି ମ୍ୟାଚ୍ ଖେଳାଯାଇଛି, ଦୁଇଟି ଯାକ ମ୍ୟାଚ୍କୁ ଯଦି ଆପଣ ଆକଳନ କରିବେ ତେବେ ସାଉଥ ଆଫ୍ରିକା ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ଅନ୍ୟ ପକ୍ଷରେ ଯଦି କହିବା ଫ୍ରାନ୍ସ ବହୁତ ଖରାପ ଖେଳ ଖେଳିଛି। କାରଣ ଆପଣ ଯଦି ପେନ୍ ଆଣ୍ଡ ପେପରରେ ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ଦଳକୁ କମ୍ପେୟାର କରିବେ, କୋଉଠି ନା କୋଉଠି ଆର୍ଜେଣ୍ଟିନା ଦଳ ଏଫ୍ଆଇଏଚ୍ ର୍ୟାଙ୍କିଙ୍ଗ କଥା କହିବା କିମ୍ବା ପେନ୍ ଆଣ୍ଡ ପେପରରେ ମଧ୍ୟ ଦକ୍ଷିଣ ଆଫ୍ରିକା ଠାରୁ ବହୁତ ଶକ୍ତିଶାଳୀ ଦଳ, କିନ୍ତୁ ଦେଖନ୍ତୁ ଯେଉଁଭଳି ଭାବେ ଡିଫେଣ୍ଡର ମାନେ ଦକ୍ଷିଣ ଆଫ୍ରିକାର ଦମଦାର ପ୍ରଦର୍ଶନ କଲେ ଏବଂ ମାତ୍ର ଗୋଟିଏ ଗୋଲ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲା ଆର୍ଜେଣ୍ଟିନା। ଅନ୍ୟପକ୍ଷରେ ଦ୍ୱିତୀୟ ମ୍ୟାଚ୍ କଥା କହିବା, ଦ୍ୱିତୀୟ ମ୍ୟାଚ୍ରେ କହିବାକୁ ଗଲେ ଫ୍ରାନ୍ସ ଦଳ ମଧ୍ୟ ଶକ୍ତିଶାଳୀ ଦଳ ଏବଂ ନିକଟରେ ଆପଣ ଜାଣିଥିବେ ଯୋଉଟା ଜୁନିୟର ହକି ବିଶ୍ୱକପ୍ ଖେଳାଯାଇଥିଲା ସେଥିରେ ମଧ୍ୟ ଫ୍ରାନ୍ସ ଦଳ ପୋଡିୟମ୍ ଫିନିସ୍ କରିଥିଲା। ତେଣୁ ଏହି ଦୃଷ୍ଟିରୁ ଦେଖିଲେ ଫ୍ରାନ୍ସ ଦଳର ଗୋଟିଏ କହିବାକୁ ଗଲେ ନୈରାଶ୍ୟଜନକ ପ୍ରଦର୍ଶନ ରହିଲା ଏବଂ ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ଏକତରଫା ଭାବେ 8-0 ଗୋଲ୍ରେ ବିଜୟ ହାସଲ କଲା। ତେବେ ବର୍ତ୍ତମାନ ଯୋଉ ସନ୍ଧ୍ୟା 7 ମୁକାବିଲା ସେଇଟା ସମସ୍ତଙ୍କ ନଜର ରହିଛି। ଆପଣ ଯଦି ଏଫ୍ଆଇଏଚ୍ ର୍ୟାଙ୍କିଙ୍ଗ ଦେଖିବେ ଭାରତ 6 ସ୍ଥାନରେ ରହିଛି ଏବଂ ସ୍ପେନ୍ ମଧ୍ୟ 8 ସ୍ଥାନରେ ରହିଛି। ତେଣୁ ମୁକାବିଲା ତ କଡ଼ା ହେବ ଏବଂ ଟକ୍କର ହେବ। ଆମ ସହିତ କିଛି ହକି ଫ୍ୟାନ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଆଉ କିଛି ସମୟ ପରେ ମୁକାବିଲା ହେବାକୁ ଯାଉଛି, ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲେଇବ ସ୍ପେନ୍ ବିପକ୍ଷରେ, କେମିତି କ'ଣ ଦେଖୁଛନ୍ତି ମୁକାବିଲା? ଭଲ ହେଇଛି। ସ୍ପେନ୍ ଇଣ୍ଡିଆ ମ୍ୟାଚ୍ ହେବ, କୋଉ ଦଳ ଭାବୁଛନ୍ତି କାର ପଲା ଭାରି ରହିଛି? ଆଜି ତ ଦେଖିଲେ ଅଷ୍ଟ୍ରେଲିଆ ଭଲ ପରଫର୍ମାନ୍ସ ଦେଲା, ଆଉ ଅଷ୍ଟ୍ରେଲିଆ ଭଲ କରିବ। ଆଉ କି ସମୟ ପରେ ଯୋଉ ମୁକାବିଲାଟା ରହିଛି, ମୁକାବିଲାକୁ ଅପେକ୍ଷା ଯୋଉଭଳି ଭାବେ ଭାରତୀୟ ଦଳ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଅନେକ ଭଲ ପ୍ରଦର୍ଶନ କରିଛି। ଆମ ସହିତ ଆଉ କଣ ମଧ୍ୟ ଯୋଡ଼ିଛନ୍ତି ଆଲୋଚନା କରିବା। ସାର୍, ଆଉ କିଛି ସମୟ ପରେ ଭାରତ ସ୍ପେନ୍ ମୁକାବିଲା ହେବାକୁ ଯାଉଛି, କେମିତି କଣ ଭାବୁଛନ୍ତି? ଭାରତର ପଲା ଭାରି ରହିବ ନା ସ୍ପେନ୍ ଭାରତକୁ ପରାସ୍ତ କରିବ? ଅବଭିୟସ୍ଲି ଆମେ ଭାରତରେ ଜନ୍ମ ହେଇଛୁ ଏବଂ ଆମେ ଆଶା କରିବୁ ନିଶ୍ଚୟ ଆମର ଭାରତ ଜୟଲାଭ କରିବ ଏବଂ ମୁଁ ଆଶା କରିବି ଆମେ ଏଇ ଦେଶରେ ଜନ୍ମ ଆମ ଭାରତବାସୀଙ୍କ ପାଇଁ ମୁଁ ନିଶ୍ଚୟ ଉଚ୍ଚ ଆଶା କରିବି ଏବଂ ପଜିଟିଭ ଥିଙ୍କିଂ କରିବି କି ସମସ୍ତେ ଆମ ଭାରତୀୟମାନେ ଆଜି ନିଶ୍ଚୟ ଜୟଲାଭ କରିବେ ଏବଂ ଭାରତର ପଲ୍ଲା ଭାରି ରହିବ। ଦୁଇ ଓଡ଼ିଆ ଅଛନ୍ତି ଦଳରେ, ନିଲମ ସଞ୍ଜୀବ ଖେସ ଏବଂ ଅମିତ ରୋହିଦାସ, କେମିତି କଣ ପ୍ରଦର୍ଶନ ରହିବ? ଦୁଇ ଯାକ ସୁନ୍ଦରଗଡ଼ ମାଟିର ପୁଅ, ଆଜି ନିଜ ମାଟିରେ ସେମାନେ ଖେଳୁଛନ୍ତି। ଅବଭିୟସ୍ଲି ଏଟା ଭାବିବାର କିଛି ନାହିଁ, ଯେହେତୁ ଆମେ ଉତ୍କଳ ମାତାର ସନ୍ତାନ ଆମେ, ତେଣୁ ଆଶା ରଖିବାଟା ଆମର ନିଶ୍ଚୟ ସ୍ୱାଭାବିକ କଥା। ଭାରତ ଦେଶରେ ଜନ୍ମ ଏବଂ ଉତ୍କଳ ମାଟିରେ ଆଜି ଖେଳ ହେଉଛି ଏବଂ ଯୋଉ ଖେଳରେ ଆମ ଉତ୍କଳର ବରପୁତ୍ର ଦୁଇ ଜଣ ଅଛନ୍ତି ତାଙ୍କଠୁ ଆଉ ବଡ଼ ଆଶା କ'ଣ କରାଯାଇପାରେ? ତେଣୁ ମୁଁ ଆଶା କରିବି ସେମାନେ ମଧ୍ୟ ଖେଳରେ ବହୁତ ଭଲ ପ୍ରଦର୍ଶନ କରିବେ। ବିପକ୍ଷରେ ଆଜି ଯୋଉ ମୁକାବିଲା ରହିଛି, ଦଳ ଭଲ ପ୍ରଦର୍ଶନ କରିବ ଏବଂ ଦି ଜଣ ଓଡ଼ିଆ ଖେଳାଳି, ବିଶେଷ କରି ସମସ୍ତଙ୍କ ନଜର ରହିଛି ଯୋଉ ଦୁଇ ଓଡ଼ିଆ ଖେଳାଳି ନିଲମ ସଞ୍ଜୀବ ଖେସ ଏବଂ ଦଳର ଉପ ଅଧିନାୟକ ଅମିତ ରୋହିଦାସ, ଦି ଜଣଙ୍କ ପ୍ରଦର୍ଶନ ବହୁତ ଦମଦାର ହେବ। ଆପଣ ଦେଖୁଛନ୍ତି ଫ୍ୟାନ୍ସ ପାର୍କରେ ଏବେ ବି କହିବାକୁ ଗଲେ ବହୁତ ସଂଖ୍ୟାରେ ଲୋକ ସମାଗମ ହୋଇଛନ୍ତି ଏବଂ ଉତ୍ସାହ ମଧ୍ୟ ଦେଖନ୍ତୁ। ଏଠୁ ଯଦି ଆପଣ ଦେଖିବେ ବହୁ ଦୂରରେ ରାଉରକେଲାରେ ମୁକାବିଲା ହେବାକୁ ଯାଉଛି, କିନ୍ତୁ ଆପଣ ଦେଖନ୍ତୁ ଯୋଉଟାକି କଳିଙ୍ଗ ଷ୍ଟାଡିୟମର ଫ୍ୟାନ୍ ପାର୍କ ହେଇଛି, ଯୋଉଠି ହକି ଫ୍ୟାନ୍ ମାନେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଯୋଉ ମ୍ୟାଚ୍ଟିକୁ ଏଲ୍ସିଡିରେ ଉପଭୋଗ କରିପାରୁଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଏଠି ମଧ୍ୟ ଚିୟର ଅପ୍ କରିପାରୁଛନ୍ତି। ତେଣୁ ନିଆ ଏବେ କହିବାକୁ ଗଲେ ବହୁ ସଂଖ୍ୟାରେ ଲୋକଙ୍କର ସମାଗମ ଏଠି ମଧ୍ୟ ହେଉଛି ଏବଂ ସମସ୍ତେ ଗୋଟେ ଆଶା କରୁଛନ୍ତି, ଯୋଉଭଳି ଭାବେ ଟିମ୍ ଇଣ୍ଡିଆ ପାଖରେ ଦକ୍ଷତା ରହିଛି, ତେଣୁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ବିଜୟ ହାସଲ କରୁ। ପୂର୍ବରୁ ଆମେ ଦେଖିଛେ ଏହି ଟିମ୍ କଥା କହିବା, ଅଲମ୍ପିକ୍ରେ ଦଳ ପୋଡିୟମ୍ ଫିନିସ୍ କରିଥିଲା ଏବଂ କମନୱେଲ୍ଥ ଗେମ୍ରେ ମଧ୍ୟ ଦଳ ପୋଡିୟମ୍ ଫିନିସ୍ କରିଥିଲା। ତେଣୁ ଆମେ ମଧ୍ୟ ଆଶା କରିବା ଏଥିରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ଏବଂ ପୋଡିୟମ୍ ଫିନିସ୍ କରିବ ବୋଲି। ତା ସହିତ ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉଭଳି ଭାବେ ଫ୍ୟାନ୍ଙ୍କ ଗ୍ୟାଲେରୀ ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେଉଛି, ସମସ୍ତେ ଆସିକି ଏଇ ଯୋଉ ମୁମେଣ୍ଟକୁ, ଯେହେତୁ ହକି ବିଶ୍ୱକପ୍ର ମ୍ୟାଚ୍ ହେଉଛି ତେଣୁ ସମସ୍ତେ ଆସିକି ଉପଭୋଗ କରୁଛନ୍ତି ଏବଂ ସମସ୍ତେ ଆସିକି ମ୍ୟାଚ୍ଟିକୁ ଦେଖୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ସ୍ପେନ୍ ବିପକ୍ଷରେ ଭାରତ ତାର ଅଭିଯାନ ଆରମ୍ଭ କରିବାକୁ ଯାଉଛି, ତେଣୁ ସମସ୍ତେ ମଧ୍ୟ ବେଶ ଆଶାବାଦୀ ରହିଛନ୍ତି। ଏବଂ ପୂର୍ବରୁ ଆପଣ ଦେଖନ୍ତୁ ଯେତେବେଳେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଖେଳା ଯାଇଥିଲା ଏହି ଭୁବନେଶ୍ୱରରେ, ସେତେବେଳେ ଭାରତ ଏବଂ ସ୍ପେନ୍ ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳା ଯାଇଥିଲା।